ପରୀ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ନେତୃତ୍ୱରେ ପରିପାଳଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବାହାନାଗାଠାରେ ରେଳ ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରାକ୍ତନ ପରୀ ବ୍ଲକ ବିଜେଡ଼ି ସଭାପତି ଶେଖ୍ ସଫିକୁଦ୍ଦିନ, ପରୀ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୀବ ଜେନା, ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ପରୀ ନିର୍ବାଚନ ମଣ୍ଡଳୀର ବିଜେଡ଼ିର କିଛି ଆଗଧାଡ଼ିର କର୍ମୀଙ୍କ ସହିତ କିଛି ଛାମୁଆ ନେତା ମଧ୍ୟ ଯୋଗ ଦେଇଥିଲେ। ଏଠାରେ ସୂଚନା ଯୋଗ୍ୟ କି ଶେଖ୍ ସଫିକୁଦ୍ଦିନ ଏକଦା ପରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ସମୟରେ ବହୁଥର ବ୍ଲକ ବିଜେଡ଼ି ସଭାପତି ଭାବରେ ନିଜର କାର୍ଯ୍ୟଭାର ତୁଲାଇଥିଲେ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏହି ବୈଠକ ଆଉ ବନ୍ଧୁମିଳନ ଆଗାମୀ ପରୀ ରାଜନୀତି ପାଇଁ କିଛି ନୂଆ ସମୀକରଣ ବାର୍ତ୍ତା ଦେଇଥିବାର କଥା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ପରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।